हेलो फ्रेंड्स, नमस्कार, गुड मॉर्निंग टू ऑल। मो चैनल अद्भुत ओडिशा को आपन को स्वागत। आज मु आसी मालकानगिरी जिल्ला रो कालीमाला ब्लॉक रो ब्लॉक कॉलोनी अपर प्राइमरी स्कूल को जोटी किछ एजुकेशनल एक्टिविटी हे सारी। ऑब्वियसली स्कूल भीतर एजुकेशनल एक्टिविटी ही हबो, किंतु ए जो एक्टिविटी हेची एडा निहाती भाबरे गोटे रेयर जिनस। 9 मार्च रु आरंभ करके 14 मार्च पर्यंत एठी FLN उपर गोटे वर्कशॉप हेतला। एबे FLN कोन, FLN रो फुल फॉर्म कोन, FLN होची फाउंडेशनल लिटरेसी एंड न्यूमरेसी, आउ ता विषय डिटेल्स जानिबा आमे आज निहाती भाबरे। एटा गोटे बहुत एजुकेशनली इनफॉर्मेटिव जिनस, तेणु निहाती भाबरे आमे माने FLN कोन जानिबा उचित। तेणु आमे वर्तमान जिबा ब्लॉक कॉलोनी अपर प्राइमरी स्कूल कालीमेला को, जोठी FLN को बेस करके अद्भुत जिनस सब क्रिएट करा हेची, आउ पिला मानकु सही माध्यम रे पाठ पढ़ा होची। आ पिला माने बहुत खुशी अछंती, पिला मानकर खुशी को देखिबा, आउ एठिकार टीचर्स मानकर अक्लांत परिश्रम को देखिबा। सो लेट्स गो फ्रेंड्स। जमीक आप जानते बर्तमान मुझे कालीमेला ब्लॉक रे अच्छी मलकानगिरी जिला। यहाँ रिमर अच्छी जे एजुकेशनली यहाँ गोटे बैकवर्ड ब्लॉकटा आज आर बैकवर्डनेसटा मुझे कौन सी मत मुझे ना। आज कालीमेला ब्लॉक कॉलोनी PUPS को आसला जोटा एठिकार मॉडल FLN स्कूल बोली सुपरिचित से जगह को आसी। ए जगार एजुकेशनल एनवायरनमेंट, ए जगार पिला माने, ए जगार नॉलेजेबल एटमॉस्फेयर एटा देखिला परे मते कोनोसी मते भी फ्रेंड्स लागुनी जे 30 नंबर जिला जो लोक माने गाई होंदी जे एटा 30 नंबर जिला एटा एजुकेशनल बैकवर्ड ब्लॉक कोनोसी मते एटा बैकवर्ड लागुनी। आ मानिया को पड़ो धन्यवाद देवी से जो टीचर्स मानक जो मैंने यही FLN मटेरियल को टीचिंग लर्निंग मटेरियल को TLM मटेरियल को डेवलप करते आउ एजुकेशनल एनवायरनमेंट गोटे एमटा क्रिएट करते जोटा पिला पाठ पढ़वर गोटे नुआ एंथुसीआजम आ गोटे नुआ इंटरेस्ट क्रिएट कर जो पिला देखते आज आसिकी ठिया होती TLM मटेरियल गुड़ाक डिस्प्ले करी। सो ये मटेरियल को डेवलप करार टीचर्स मानक बहुत ही योगदान रही एंड पिला भी प्रबल इंटरेस्ट रही है से मैंने टीचर्स मानक कोऑपरेट कर। धन्यवाद एठिकार हेड ऑफ द इंस्टीट्यूशन आउ एठिकार ईच एंड एवरी टीचर्स जो मैंने TLM मटेरियल को डेवलप करी आज डिस्प्ले कर बर्तमान यहाँ मुझे निहाती भाव सोशल मीडिया हाइलाइट करा चाहूँगी। आ जो मैंने सब सारा ओडिशा कौन सारा इंडिया को आम भारत राष्ट्र को देखा चाहूँगी जे
ଓଡ଼ିଶାର ମାଲକାନଗିରି ଜିଲ୍ଲା ଯେଉଁଟାକି ମାଓଇଷ୍ଟ ମାନଙ୍କ ପାଇଁ ଫେମସ୍ ଅଛି, ସେଇଟା ଏଜୁକେସନ୍ ପାଇଁ ବି ତାର ବହୁତ ନାଁ ଅଛି। ସୋ ଲେଟ୍ସ ଗୋ ଆଣ୍ଡ ହାଭ୍ ଅ ଲୁକ୍ ଆଟ୍ ଦ ଏଜୁକେସନାଲ ଏନଭାରମେଣ୍ଟ ଅଫ୍ ଦିସ୍ ପ୍ଲେସ୍ ଆଣ୍ଡ ଦ TLM ମେଟେରିଆଲ୍ସ ଡିସପ୍ଲେଡ୍ ହିୟର ୱିଥ। ସୋ ଲେଟ୍ସ ଗୋ ଫ୍ରେଣ୍ଡସ। ଏତେ କ୍ରିଏଟିଭ୍ ଜିନିଷ, ଏତେ ଏଜୁକେସନାଲି ଫରୱାର୍ଡ଼ ଜିନିଷ, ନିହାତି ଭାବରେ ଆମେ ସବୁବେଳେ ଏସବୁ ଜିନିଷକୁ ଡେଡିକେଟ୍ କରିବା। ଆମର ଟିଚର୍ସମାନଙ୍କୁ ଯେଉଁମାନେ ଏସବୁ ଜିନିଷ ବିଲ୍ଡ କରିବାରେ ଏଫର୍ଟସ୍ ଦେଇଛନ୍ତି, ଆଉ ଏସବୁ ଜିନିଷ ଏ ଯେଉଁ TLM ମେଟେରିଆଲ୍ସ ହଉ କି ଆମର ଏଜୁକେସନାଲି ଫରୱାର୍ଡ଼ କରିବା ପାଇଁ ପିଲାଙ୍କୁ ସେମାନେ ଏତେ ପରିଶ୍ରମ କରିକି ସେମାନେ ଏଇ ଜିନିଷ ଗୁଡ଼ାକୁ ଆଣିଛନ୍ତି ପିଲାଙ୍କ ପାଖକୁ। ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ମ୍ୟାଡ଼ାମ୍କୁ। ମ୍ୟାଡ଼ାମ୍ ଆଜ୍ଞା ନମସ୍କାର। ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ନାଁଟା ମ୍ୟାଡ଼ାମ୍? ଆଜ୍ଞା ମ୍ୟାଡ଼ାମ୍, ଆଉ କୁହନ୍ତୁ ମ୍ୟାଡ଼ାମ୍। ଏଇ ସ୍କୁଲର କ୍ଲାକଲିନ ସ୍କୁଲର ଆସିଷ୍ଟାଣ୍ଟ ଟିଚର। ଆଜ୍ଞା। ଆଉ ମ୍ୟାମ୍, ଏଇ ଯେଉଁ ଆଜି ଯେଉଁ ଏଇ ଯେଉଁ TLM ମେଟେରିଆଲ୍ସ ଗୁଡ଼ା ଆଜି ଦେଖିକି ଏତେ ଖୁସି ହେଇଛି ସମସ୍ତେ, ମୁଁ ବି ଆସିକି ଆଜି ପର୍ଟିକୁଲାରଲି ଏଇସବୁ ମେଟେରିଆଲ୍ ଗୁଡ଼ା ଯେଉଁଟା ଡିସପ୍ଲେ କରାହେଇଛି ସେଇଟାର ମାନେ ସେଇଟାର ଗୋଟେ ମୁଁ ୱାର୍ଲଡ ପ୍ରିମିୟର କରିବାକୁ ଚାହୁଁଛି। ହଁ, ଏତେ ସୁନ୍ଦର ଭାବରେ କାଲିମେଳା ବ୍ଲକ୍ରେ ମାଲକାନଗିରି ଜିଲ୍ଲାରେ ଏତେ ବଢ଼ିଆ TLM ମେଟେରିଆଲ୍ସ ଗୁଡ଼ା ଡେଭଲପ୍ କରାହେଇଛି ପିଲାଙ୍କ ପାଇଁ, ପିଲାଙ୍କ କ୍ରିଏଟିଭିଟି ସ୍କିଲ୍ ଡେଭଲପ୍ କରିବା ପାଇଁ, ଆଉ ସେ ବିଷୟରେ କ'ଣ ମ୍ୟାଡ଼ାମ୍ କହିବେ? ହଁ, ଖାସ୍ କରି ମୁଁ ହେଉଛି ସେ FL ଟିଚର୍, ୱାନ୍ କ୍ଲାସ୍ ଟିଚର୍। ଆଜ୍ଞା ମ୍ୟାମ୍, ପିଲାଙ୍କୁ ଏଇ ଯେଉଁ TLM ଦେଖି ସେ ଆଗେ ପ୍ରଥମେ ତ ଖୁସି ହେବେ, ଆକର୍ଷିତ ହେବେ, ସେ ଚିତ୍ର ବିଭିନ୍ନ ଚିତ୍ର ଆଗେ ଦେଖିବେ କ'ଣ ପାଠ କରିକି, ତାପରେ ଯିବେ ସଂଖ୍ୟା ଚିହ୍ନିବେ, ସେ ଯେତେବେଳେ ବିଭିନ୍ନ ରଙ୍ଗ ବେରଙ୍ଗର ଚିତ୍ରକୁ ଦେଖିବେ ତାଙ୍କ ଭିତରେ ଉତ୍ସାହିତ ହେବ, ସେମାନେ ଦେଖିବେ ତା'ପରେ ଚିହ୍ନିବେ, ଚିହ୍ନିଲା ପରେ ଗଣିବେ କ'ଣ କ'ଣ ତା ଭିତରେ ଅଛି, ଆହୁରି ଖୁସି ହେବେ। ଆମେ ବି ତାକୁ ଦେଖିବା ପାଇଁ ଉତ୍ସାହିତ କରିବୁ, ଯେଉଁଟା ନ ଚିହ୍ନ ତାକୁ ଚିହ୍ନେଇବୁ, ତାଙ୍କ ବିଷୟରେ ବୁଝେଇବୁ, ଆଉ ଯେଉଁମାନେ ବି କରିଛନ୍ତି ଏଠି ପରିଶ୍ରମ କରି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆଉ ପିଲାମାନଙ୍କୁ ଆମେ ନେଇ ସେଠି ତାଙ୍କ କତିରେ ପହଞ୍ଚେଇବୁ, ଏ ବିଷୟରେ ତାଙ୍କୁ ବିଭିନ୍ନ ମାଧ୍ୟମରେ ବି ଶିକ୍ଷାଦାନ ଦେବୁ, ବିଭିନ୍ନ ରଙ୍ଗ ଚିହ୍ନିବେ ଆଉ ସଂଖ୍ୟା ବି ଗଣିବେ, ତାଙ୍କ ମନ ଭିତରେ ତ ବହୁତ ଉତ୍ସାହ। ଆଜ୍ଞା ଆଜ୍ଞା, ତ ଆପଣ ସମାଜକୁ ତାହେଲେ କ'ଣ ମେସେଜ୍ ଦେବେ, ଯେତେ ସବୁ ଆପଣଙ୍କ ପରି ଯେତେ ଟିଚର୍ସ ମାନେ ଅଛନ୍ତି ଯେଉଁମାନେ ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେମାନଙ୍କୁ ଏଇ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ TLM ମେଟେରିଆଲ୍ ଡେଭଲପ୍ କରିବା ଦରକାର ନା ଦରକାର ନାହିଁ? ଦରକାର, ନିଶ୍ଚିତ ଦରକାର। ଆଜ୍ଞା, ଏଇ TLM ଆମେ ପିଲାଙ୍କୁ ଆକର୍ଷିତ କରିବା TLM ଆଗ ହିଁ ଦରକାର। ଆଜ୍ଞା ଆଜ୍ଞା, ସେ ଏଇଟାକୁ ଚିତ୍ର ଦେଖିକିରି ପିଲା ନ ଆସିବା, ପିଲା ମଧ୍ୟ ଆକର୍ଷିତ ହେବ, ଏମିତି ଚିତ୍ର ସେମିତି ଚିତ୍ର ରଙ୍ଗ ମାଛ କେତେ ଦେଖୁନାହାନ୍ତି ଆପଣ, ସେ ଆହୁରି ଖୁସି ହେବ, ଆମେ ବି ଖୁସି ହେବୁ। ଆଜ୍ଞା ଆଜ୍ଞା, ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାମ୍। ବର୍ତ୍ତମାନ ଆମେ ଆସିଛୁ ଆମର ରେସ୍ପେକ୍ଟେଡ୍ ଟିଚର୍ ଯିଏ ଅଛନ୍ତି ସାର୍, ତାଙ୍କ ସାଙ୍ଗେ କିଛି କଥା ହେବା। ଏଇ ଯେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ଯେଉଁଟା ଏଇଠି ଡେଭଲପ୍ କରାହେଇଛି ସେମାନେ ସମସ୍ତଙ୍କ ଯୋଗଦାନ ରହିଛି। ଆଜ୍ଞା ସାର୍ ନମସ୍କାର। ନମସ୍କାର ସାର୍। ସାର୍ ଆପଣଙ୍କ ନାଁଟା? ସାର୍ ମୋ ନାଁ ଧ୍ରୁବ ଚରଣ ନାୟକ, ମୁଁ ବ୍ଲକ୍ କଲେଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଲିମେଳାର ଜଣେ FLN DRG ମେମ୍ବର। ଆମର ଏଠି ପର୍ଯ୍ୟାପ୍ତ ପରିମାଣରେ ସରକାରଙ୍କ ତରଫରୁ ଯେଉଁ FLN କାର୍ଯ୍ୟକ୍ରମ ଚାଲିଛି ବା ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମ ଚାଲିଛି, ଏ ଅବସରରେ ଆମର ଯେଉଁ ଲକ୍ଷ୍ୟ ରଖାଯାଇଛି ପିଲାମାନଙ୍କର କୁ କେମିତି ଶିକ୍ଷଣ କ୍ଷେତ୍ରରେ ଆଗକୁ ନେଇପାରିବା, ଏଇ ଯେଉଁ ଶିକ୍ଷଣ ସାମଗ୍ରୀ ସହାୟତାରେ ପିଲାମାନଙ୍କୁ କେମିତି ଶିକ୍ଷା ଶିକ୍ଷଣ କାର୍ଯ୍ୟ ସହଜ ଓ ବୋଧଗମ୍ୟ ହୋଇପାରିବ, ପିଲାମାନେ ଆଗ୍ରହ ସହିତ ନିୟମିତ ବିଦ୍ୟାଳୟକୁ ଆସିବେ, ପାଠ ପଢ଼ିବେ, ମୌଳିକ ସାକ୍ଷରତା ଆଉ ଗଣିତ ବା ସଂଖ୍ୟାଜ୍ଞାନ ଉପରେ ସେମାନଙ୍କର ଯେତେ ପ୍ରକାର ଦକ୍ଷତା ଜୀବନରେ ସମ୍ପୂର୍ଣ୍ଣ ହାସଲ କରିବେ ସେହି ଅନୁସାରେ ଆମର ବହୁତ ପ୍ରକାର ଆମେ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିଛୁ। ଏଥିରେ ମଧ୍ୟ ଆମର ଚିତ୍ରକୁଣ୍ଡା ଡାଏଟ୍ ସମ୍ପୂର୍ଣ୍ଣ ସହାୟତା କରିଛନ୍ତି, ତାଙ୍କ ସହାୟତା ସହିତ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟତ୍ରୀ, ଆମ କାଲିମେଳାର ବହୁତ ଯେଉଁମାନଙ୍କର ଭଲ ଦକ୍ଷତା ଅଛି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତରେ ସେମାନଙ୍କ ସହାୟତା ସହିତ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ଆମେ ନେଇକିନା ଏ ଶିକ୍ଷଣ ସାମଗ୍ରୀ ପର୍ଯ୍ୟାପ୍ତ ପରିମାଣରେ ପ୍ରସ୍ତୁତ କରିଛୁ, ଆଉ ବହୁତ ମଧ୍ୟ ଆକର୍ଷଣୀୟ ହୋଇଛି।
ପିଲାମାନଙ୍କ ପାଇଁ ନିଶ୍ଚିତ ଭାବେ ଆମେ ଆଶା କରୁଛୁ ଫଳପ୍ରଦ ହେଉଛି। ଆମେ ଦେଖିସାରିଲୁଣି ଯେତେବେଳେ ଏଫଏଲ୍ଏନ୍ କାର୍ଯ୍ୟକ୍ରମ ହେଉଛି ଶ୍ରେଣୀଗୃହରେ ପିଲାମାନେ ଆଗ୍ରହ ସହିତ ବହୁତ ପ୍ରକାର ନୂଆ ନୂଆ ଦକ୍ଷତା ହାସଲ କରିପାରୁଛନ୍ତି, ନୂଆ ନୂଆ ଜ୍ଞାନ ପାଇପାରୁଛନ୍ତି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଆମେ ଯେତିକି ତିଆରି କରୁଛୁ ଶିକ୍ଷଣ ସାମଗ୍ରୀ ପିଲାମାନଙ୍କ ପାଇଁ ଯଥେଷ୍ଟ ପରିମାଣରେ ଫଳପ୍ରଦ ହେବ। ଧନ୍ୟବାଦ ସାର୍। ସାର୍ ସାର୍ ଯେଉଁ ଯେଉଁ ମ୍ୟାଟେରିଆଲ୍ସ ଗୁଡ଼ା ଦେଖିଲି, TLM ମ୍ୟାଟେରିଆଲ୍ସ ଗୁଡ଼ା, ଏଇଟା ରିଏଲି ବହୁତ ମାନେ ଏତେ ବଢ଼ିଆ ହେଇଛି, ଏତେ କ୍ରିଏଟିଭ୍ ହେଇଛି। ମେନ୍ ଜିନିଷ ହେଉଛି ସାର୍ କ୍ରିଏଟିଭିଟି। ଆପଣ ଯେଉଁ ଏତେ କ୍ରିଏଟିଭ୍ ଭାବରେ ଯେଉଁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ସ ଗୁଡ଼ା ଯେଉଁ ଡେଭଲପ୍ କରାହେଇଛି ସାର୍, ଏତେ ସବୁ ଏତେ ସୁନ୍ଦର ଜିନିଷ, ଏତେ କ୍ରିଏଟିଭ୍ ଜିନିଷ, ଆକୁ ଭାବିବାକୁ ବି ଟାଇମ୍ ଲାଗେ ସାର୍। ଗୋଟେ କ୍ରିଏଟିଭ୍ ଜିନିଷ ମାଇଣ୍ଡକୁ ଆସିବାକୁ ମଧ୍ୟ ସମୟ ଲାଗେ, ଏତେ ଇଜିଲି ଗୋଟେ କ୍ରିଏଟିଭ୍ ଜିନିଷ ଆସେନି। ଯାହାର କ୍ରିଏଟିଭିଟି ଅଛି ତା'ର ବି ଆସିବ, କିନ୍ତୁ ତଥାପି ତା କ୍ରିଏଟିଭିଟି ପାଇଁ ସାର୍ ଇନ୍ସପିରେସନ୍ ଦରକାର ସାର୍। ତେଣୁ ମୁଁ ଆପଣଙ୍କୁ ଏହା ପଚାରିବାକୁ ଚାହୁଁଛି ଯେ ଏତେ ସବୁ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଯେଉଁ ସବୁ ଏବେ ଦେଖିବାକୁ ମିଳୁଛି, ଦେଖନ୍ତୁ ଏତେ ସୁନ୍ଦର ସୁନ୍ଦର ମ୍ୟାଟେରିଆଲ୍ ସବୁ, କେତେ କ୍ରିଏଟିଭ୍ ଜିନିଷ, ଆକୁ ବନେଇବାକୁ ସାର୍ କେତେ ସମୟ ଲାଗିଲା ସାର୍, କେତେ ଆଉ କେତେ କ'ଣ ଇନଭେଷ୍ଟ କରିବାକୁ ପଡ଼ିଲା? ଆମେ ଆମକୁ ଏଥିରେ ସ୍ୱତନ୍ତ୍ର ଭାବେ ଚିତ୍ରକୁଣ୍ଡା ଡାଏଟ୍ ସହାୟତା କରୁଛନ୍ତି ସାର୍। ଆମେ ଏଥର 30 ଜଣ ଶିକ୍ଷକ 5 ଦିନ ଧରି ଏହି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତିରେ ନିୟୋଜିତ ହୋଇଥିଲୁ ସାର୍। ଏଥିପାଇଁ ଆପାତତଃ ମୁଁ ଭାବୁଛି ସମସ୍ତଙ୍କୁ TADA ସହିତ ଖାଇବା ସହିତ ଏବଂ ଆ ପାଇଁ ପ୍ରସ୍ତୁତ କରିବା ପାଇଁ ଯାହା ଯାହା ସରଞ୍ଜାମ ଦରକାର ସାର୍ ଡାଏଟ୍ ଚିତ୍ରକୁଣ୍ଡା ସମ୍ପୂର୍ଣ୍ଣ ଆମକୁ ଯୋଗାଇ ଦେଇଛନ୍ତି। ଆଜ୍ଞା। ଆଉ ଆମେ ନିଶ୍ଚିତ ଭାବେ କହିବୁ ଯେ ଏଇଟା ନିଶ୍ଚିତ ପିଲାମାନଙ୍କ ପାଇଁ ବହୁତ ଫଳପ୍ରଦ ହେବ। ଯେଉଁ ଲକ୍ଷ୍ୟ ସରକାର ନେଇଛନ୍ତି ନିଶ୍ଚିତ ଲକ୍ଷ୍ୟ ହାସଲ ହେବ, ପିଲାମାନେ ନିଶ୍ଚିତ ବହୁତ ଜ୍ଞାନ ନୂଆ ନୂଆ ଜ୍ଞାନ ପାଇପାରିବେ। କାରଣ ପିଲାମାନଙ୍କୁ ସହଜ ଏବଂ ସରଳ ବା ବୋଧଗମ୍ୟ ହେବା ପାଇଁ ବିଭିନ୍ନ ପ୍ରକାର ଶିକ୍ଷଣ ସାମଗ୍ରୀ ଅଛି। ପିଲା ଯାହା ଦେଖିନଥିଲା ମନେ ମନେ ଯାହା ଭାବୁଥିଲା ଏହା ଏଇ ଟାଇପ୍ର ହେଇଥିବ, ଆମେ ତା ଦେଖିଛି, ଆମେ ବାସ୍ତବତା ତିଆରି କରୁଛୁ। ମାଟିରେ ସୁନ୍ଦର ସୁନ୍ଦର ପଶୁପକ୍ଷୀ ଏବଂ ଫଳମୂଳ ଏମାନେ ବିଭିନ୍ନ ପ୍ରକାର ସବୁ ଆମେ ତିଆରି କରିଛୁ। କିଛି ରଙ୍ଗୀନ ଚିତ୍ର ମାଧ୍ୟମରେ କାର୍ଟୁନ ସୋଲ ଆ ମାଧ୍ୟମରେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଚିତ୍ର କରାହେଇଛି। ପିଲା କେମିତି ସଂଖ୍ୟା ସବୁ ସଂଖ୍ୟା ସହିତ ପରିଚିତ ହେବେ, ପୂରଣବାଚକ ସଂଖ୍ୟା କେମିତି ଜାଣିବେ, ଏକକ ଦଶକ ବା ସ୍ଥାନୀୟମାନେ କିପରି ଜାଣିବେ, ଆଉ ସେହିଭଳି ଭାବେ ଯୋଗ ବିୟୋଗ ଏଗୁଡ଼ିକ କେମିତି ଜାଣିବେ, ଗୁଣନହରଣ ଜାଣିବେ, ଯେମିତି କ୍ରମିକ ଯୋଗ କହିଲେ ଗୁଣନକୁ ବୁଝାଏ କିମ୍ବା ବିୟୋଗକୁ କ୍ରମିକ ବିୟୋଗକୁ କହିଲେ ଯେମିତି ଭାଗ କ୍ରିୟାକୁ ବୁଝାଏ, ଏଇଟା ନିଶ୍ଚିତ ଭାବେ ବହୁତ TLM ମାଧ୍ୟମରେ ଆମେ ବୁଝାଇ ପାରିଛୁ। ତା ସହିତ ଆମେ ଆଉ ମଧ୍ୟ ଭାଷା ଜ୍ଞାନ ଜାଣିବା ପାଇଁ ଆମେ ଅକ୍ଷର ମାତ୍ରା ଅବନା ଅକ୍ଷର ଛୋଟ ଛୋଟ କିଛି କିଛି ଶବ୍ଦକୁ ନେଇ ଗୋଟେ ଗୋଟେ ବାକ୍ୟ କହିବା ବାକ୍ୟ ଲେଖିବା ପାରୁଛନ୍ତି, ମାତ୍ରା ଦେଇପାରୁଛନ୍ତି ଏବଂ ଅକ୍ଷର ସହିତ ସମ୍ପୂର୍ଣ୍ଣ ସେମାନେ ମୋଟାମୋଟି ପରିଚିତ ହୋଇପାରିଲେଣି। ସୁନ୍ଦର ଭାବେ ବହି ପଢ଼ି ପାରୁଛନ୍ତି, କହିପାରୁଛନ୍ତି, ପ୍ରତିଶବ୍ଦ ବିପ୍ରତ ଶବ୍ଦ ମଧ୍ୟ କିଛି କିଛି ପିଲା କହିପାରୁଛନ୍ତି, ଭଲ ଭାବେ କହୁଛନ୍ତି ମୋଟାମୋଟି। ଆଉ ଭାଷା ଜ୍ଞାନ ଉପରେ ମଧ୍ୟ ସେମାନେ ଯଥେଷ୍ଟ ନୂଆ ନୂଆ ଜ୍ଞାନ ପାଇସାରିଲେଣି। କାରଣ ଏଇଟା ଯଦିଓ ଏଇଟା ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା ବା ଆଦିବାସୀ ବହୁଳ ବ୍ଲକ, ଆମ ଏ କାଲିମେଳା ବ୍ଲକ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୋଟାମୋଟି ଆମର ବେଙ୍ଗଲୀ ଓଡ଼ିଆ ତେଲୁଗୁ ଏମିତି ବିଭିନ୍ନ ସମ୍ପ୍ରଦାୟର ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ସବୁ ସମ୍ପ୍ରଦାୟର ପିଲା ଆମ ବିଦ୍ୟାଳୟରେ ଅଛନ୍ତି ସାର୍। ତେଣୁ ଆମେ ସେମାନଙ୍କ ସହିତ ଗୋଟେ ଏକତା ବଜାୟ ରଖି ଭାବେ ସମସ୍ତଙ୍କ ସହିତ କୋପରେସନ୍ ରଖି ତାଙ୍କ ଅଭିଭାବକ ବା ପିଲା ପିତାମାତାଙ୍କ ସହିତ ଅଭିଭାବକମାନଙ୍କ ସହିତ ସଂଯୋଗ କରି ଏଟାକୁ ଗୋଟିଏ ଭଲ ବିଦ୍ୟାଳୟରେ ଆମେ ପରିଣତ କରୁଛୁ। ଯେହେତୁ ଏଇଟା ମୁଖ୍ୟ ଦପ୍ତରରେ କାଲିମେଳା ବ୍ଲକର ମୁଖ୍ୟ ଦପ୍ତରରେ ପ୍ରତିଷ୍ଠିତ, ଆମେ ମଧ୍ୟ ଲକ୍ଷ୍ୟ ରଖିଛୁ ଆହୁରି ସୁନାମ କରିବୁ। ସରକାରଙ୍କର ଯେଉଁ ଆଶା ରହିଛି ତାକୁ ଆମେ ଅଧିକ ଭାବେ ନିଶ୍ଚିତ ଭାବେ ଫଳପ୍ରଦ କରିବୁ, ଏଇଟା ଆମର ଗୋଟେ ବଡ଼ ଆଶା ରହିଛି। ଆଉ ମଧ୍ୟ ସରକାରଙ୍କ ଏ କାର୍ଯ୍ୟକ୍ରମକୁ ମୁଁ ନିଶ୍ଚିତ ଭାବେ ସ୍ୱାଗତ କରିବି ସାର୍। ସାର୍ ସାର୍ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସହିତ ଇଣ୍ଟରାକ୍ସନ୍ କରିକି ବହୁତ ଭଲ ଲାଗିଲା ସାର୍। ସାର୍ ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଦ୍ଭୁତ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ସାର୍। ସାର୍ ଆପଣଙ୍କର ନାଁଟା ସାର୍? ସାର୍ ମୁଁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ୟାମ ସୁନ୍ଦର ଜେନା ସାର୍। ଆଉ ମୁଁ ଏହି ବିଦ୍ୟାଳୟରେ ଏଇ ଯେଉଁ TLM କାର୍ଯ୍ୟକ୍ରମ ଏଇ ଯେଉଁ FLN ମାଧ୍ୟମରେ ଯେଉଁ କରାହେଇଛି, ଆଉ ଆମ ସାର୍ମାନେ ପଞ୍ଚାୟତର ସାର୍ମାନେ ଏବଂ ଆମ ପିଲାମାନଙ୍କୁ ନେଇକି ଏଇଗୁଡ଼ିକ ସବୁ ପ୍ରସ୍ତୁତ କରୁଛୁ ଯେ ସବୁ ପ୍ରକାର ଆମର ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ FLN କାର୍ଯ୍ୟକ୍ରମରେ ସହାୟତା ହେବ, ପିଲାମାନେ ପାଠ ପଢ଼ିବେ କରି ଏଇଟାକୁ ଅଧିକା କଲେ ଆମର ଡାଏଟ୍ ତରଫରୁ ଯୋଗାଇ ଦେଇଥିଲେ। ଆମେ ଆମର ଇଏ ଅକ୍ଲାନ୍ତ ପରିଶ୍ରମ କରିକି ଯେଉଁ କରିଛୁ, ଯାହାଫଳରେ କି ଆଗାମୀ ଦିନରେ ପିଲାମାନଙ୍କର ପାଠ ପଢ଼ିବା କ୍ଷେତ୍ରରେ ବହୁତ ସହଯୋଗ ସହାନୁଭୂତି ମାନେ ସାହାଯ୍ୟ ହେବ ବୋଲି ଆମେ ଆଶା କରୁଛୁ ଏବଂ ଅଧିକରୁ ଅଧିକ ଆହୁରି ପ୍ରସ୍ତୁତ କରିବାକୁ ସମୟ କମ୍ପ୍ଲିଟ୍ କରାହେଇଛି ଏବଂ ଆହୁରି ସହଯୋଗ ଆମକୁ ସମୟ ଦେଲେ ଆମେ ଅଧିକା ପ୍ରସ୍ତୁତ କରିବୁ ଏବଂ ଏଇଟାକୁ ଆମ ପଞ୍ଚାୟତ ବ୍ଲକ ଏମିତିକି ଜିଲ୍ଲା ଓଡ଼ିଶା ସାରା ବାହାରକୁ ମଧ୍ୟ ଆମେ ପ୍ରକାଶ କରି ଦେଖାଇଦେବୁ ଯେ ଆମେ ବି ଏଇ ଅନୁନ୍ନତ ପଞ୍ଚାୟତ ଯେଉଁ ଜିଲ୍ଲା କୁହାହେଉଛି ମାଲକାନଗିରି, ତା ଭିତରେ ଆମେ ବି କେମିତି କରିପାରୁଛୁ, ପିଲାମାନେ କେମିତି କରିପାରୁଛନ୍ତି, ଆମ ବିଦ୍ୟାଳୟର ନାଁ ପଡ଼ିବ, ଆମ ପିଲାମାନଙ୍କ ନାଁ ପଡ଼ିବ, ଆମ ସାର୍ ସାର୍ ଦିଦିମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି କରିଛନ୍ତି, ତା ମଧ୍ୟ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ମଧ୍ୟ ପ୍ରକାଶ କରିବାକୁ ଚାହୁଁଛୁ। ଏଇଟା ଆପଣଙ୍କ ସହଯୋଗ
ହେଲେ ଆହୁରି ଅଧିକା ଉନ୍ନତ ବାହାରକୁ ଯାଇପାରିବ, ଆମେ ବି ଆଗ୍ରହ ବଢ଼ିବ, ଆହୁରି ଅଧିକା କିଛି ପ୍ରସ୍ତୁତ TLM ପ୍ରସ୍ତୁତ କରିବାରେ ସହାୟତା ହେବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଉନ୍ନତ ଧରଣ ଚିନ୍ତା ଉଚ୍ଚକୋଟୀର ଯେଉଁ ଯୋଜନା ପାଇଁ ଏଇ ଯେଉଁ ଏଜୁକେସନାଲ ପଦକ୍ଷେପ ଆପଣ ନେଇଛନ୍ତି, ନିହାତି ଭାବରେ ମୁଁ ଆଗକୁ ଆପଣଙ୍କୁ ସହଯୋଗ କରିବି ପ୍ରଚାର ପ୍ରସାର ପାଇଁ। ଆଉ ତା ଛଡ଼ା ପିଲାମାନେ ପିଲାମାନଙ୍କର ଯେଉଁ ଗୋଟେ ଟିଚର ଷ୍ଟୁଡେଣ୍ଟ ରିଲେସନସିପ୍ ଯେମିତି ବିଲ୍ଡ ହେଉଛି ଗୋଟେ ଏଇସବୁ ଜିନିଷ କରିବା ଦ୍ୱାରା ଯେଉଁ TLM ମାଟେରିଆଲ୍ସ ଦ୍ୱାରା ଯେତେବେଳେ ଗୋଟେ ଇଣ୍ଟରାକ୍ସନ୍ ହେଉଛି ଷ୍ଟୁଡେଣ୍ଟ ଟିଚର ଭିତରେ ଯେଉଁ ଇଣ୍ଟରାକ୍ସନ୍ ହେଉଛି ସେଟା ଗୋଟେ ହେଲ୍ଦି ଏନ୍ଭାରନମେଣ୍ଟ କ୍ରିଏଟ୍ କରୁଛି, ତା ପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନିଶ୍ଚିତ ଆପଣଙ୍କୁ ମଧ୍ୟ ନମସ୍କାର। ଆଉ ଆଗାମୀ ଦିନରେ ଏଇଭଳିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମେ ଅନ୍ୟ ଅନ୍ୟାନ୍ୟ ଜିନିଷ ଶିକ୍ଷଣ ସାମଗ୍ରୀ ଏବଂ ପାଠ ଯେଉଁ କ୍ଲାସ୍ରେ ପଢ଼ା ହୋଇ ତାକୁ ୟୁଟ୍ୟୁବ୍ରେ ପ୍ରକାଶ କରିବା ପାଇଁ ବି ଅନ୍ୟମାନଙ୍କୁ ସହାୟତା ହେବ ବୋଲି ଆମେ ଆଶା କରୁଛୁ। ସାର୍ ଟିକେ ଧନ୍ୟବାଦ। ଧନ୍ୟବାଦ। ସୋ ଫ୍ରେଣ୍ଡସ୍, ଇଣ୍ଟ୍ରୋଡ୍ୟୁସିଂ ୟୁ ଟୁ ଦ ଇଂଲିଶ ଟିଚର୍ ଅଫ୍ ଦ ସ୍କୁଲ। ନମସ୍ତେ ସାର୍। ଥ୍ୟାଙ୍କ ୟୁ ସାର୍। ନମସ୍ତେ ସାର୍, ପ୍ଲିଜ୍ ଇଣ୍ଟ୍ରୋଡ୍ୟୁସ୍ ୟୁର ସେଲ୍ଫ। ମାଇ ସେଲ୍ଫ ସୁରେନ୍ଦ୍ରନାଥ ସାହୁ, ଆସିଷ୍ଟାଣ୍ଟ ଟିଚର୍ ଅଫ୍ ଦି ସ୍କୁଲ୍। ଆଇ ଏମ୍ ଟିଚିଂ ଦ ଇଂଲିଶ ଇନ୍ ଦି ସ୍କୁଲ୍। Yes, sir. Can you just say about the teaching learning materials displayed today? I have been interacting with the students who have been a part of this TLM process and the teaching learning materials, sir. Sir, teaching learning material is a new concept, is the old concept, but provided we have arranged the 30 teachers here to do this TLM, to prepare this TLM, and Chitrakonda Diet provided all the materials that was. And all the teachers from the different schools they came and arranged the prepare the TLM, and with the TLM is very attractive, and I think it is very helpful to the students to learn the things. Sir, there is a proverb in English: when I study I forget, when I do the activity I remember. So having done these things, we can provide the things to the children, so they can do the thing, they can handle the things, and they can do learn everything by themselves. And here these TLM materials is very much helpful to the for the students, I think, and it is also applicable to all levels, not only for the primary level, for up to the high school level it is also applicable. And I would like to request all the teachers, those who are the preparing themselves for the teaching learning process, and they should follow this TLM, and it will be helpful for them to carry out their process, sir. Thank you so much for your wonderful message, sir. ଆଜ୍ଞା ସାର୍, ନମସ୍କାର। ନମସ୍କାର ସାର୍, ଆଜି ଆସିଛି ମୁଁ ଆପଣଙ୍କର ସ୍କୁଲକୁ, ଯେଉଁଟାକି କାଲିମେଳା ବ୍ଲକରେ ମଡ଼େଲ FLM ସ୍କୁଲ ହିସାବରେ ସୁପ୍ରଚାରିତ। ଆଉ ସାର୍ ଆପଣଙ୍କ ନାଁଟା? ଶ୍ରୀ ନିମାଇ ଚନ୍ଦ୍ର ସିଂ, ଆସିଷ୍ଟାଣ୍ଟ ଟିଚର୍, ବ୍ଲକ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସାର୍ ସାର୍, ସ ଆପଣଙ୍କ ସ୍କୁଲରେ ଆଜି ଏସବୁ କେତେ ସୁନ୍ଦର ସୁନ୍ଦର ଜିନିଷ TLM ମାଟେରିଆଲ୍ସ ଗୁଡ଼ା ଦେଖିକି ମୁଁ ଏତେ ଖୁସି ହେଲି ଯେ ଏ ନିହାତି ଭାବରେ ଏଇସବୁ ଜିନିଷ ଗୁଡ଼ା ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହେବା ଦରକାର। ତେଣୁ ମୁଁ କାହିଁକିନା ଖାଲି ଆମ ପିଲା ନୁହେଁ, ଏସବୁ ମେଟେରିଆଲ୍ ଯେଉଁଟା ହେଇଛି ହେଲା ଆମ ପିଲାକୁ ସୀମିତ ନ ହଉ, ଏଇଟା ସାରା ଓଡ଼ିଶାକୁ, ସାରା ଇଣ୍ଡିଆକୁ ଏ ଜିନିଷଟା ଇଣ୍ଟ୍ରୋଡ୍ୟୁସ୍ ହଉ। ଆଉ ସେମାନେ ଜାଣନ୍ତୁ ଯେ TLM ମେଟେରିଆଲ୍ଟା ଡେଭଲପ୍ କଲେ ପିଲାମାନଙ୍କ କେମିତି କ୍ରିଏଟିଭିଟି ଡେଭଲପ୍ ହୁଏ, ଆଉ କେମିତି ସେମାନେ ଏଜୁକେସନାଲି ସେମାନେ କେମିତି ଫରୱାର୍ଡ଼ ହେବେ, ତାଙ୍କ ଥିଙ୍କିଂ ଫରୱାର୍ଡ଼ ହେବ, ତାଙ୍କ କ୍ରିଏଟିଭିଟି ବଢ଼ିବ। ଆଉ ଆପଣ ଏହି ବିଷୟରେ କ'ଣ କହିବାକୁ ଚାହିଁବେ ସାର୍? ମୋର କହିବା କଥା ହେଉଛି ଆଜ୍ଞା, TLM'ଟା ଯଦି ହେବ ପିଲାମାନଙ୍କ ପାଇଁ ବହୁତ ସୁବିଧା ହେବ, କାହିଁକି ପିଲାମାନେ ଡାଇରେକ୍ଟ ମେଥଡ଼ରେ ସେ ପାଠ ପଢ଼ିପାରିବେ, ତା ଉପରେ କେଉଁ ପ୍ରେସର ରହିବନି, ସେ ଜଷ୍ଟ ଜିନିଷ ଦେଖିକିରି ସେ ତ ସବୁ ଜିନିଷ ଜାଣିପାରିବେ, ତାପରେ ତା'ର ଲେଖା ପାଠ ସେ ଧୀରେ ଧୀରେ ତା ବାଟକୁ ସେ ପଳାଇ ଆସିବେ, ପିଲାଙ୍କ ଆଗ୍ରହଟା ବଢ଼ିଯିବ, ପିଲା ଦୈନନ୍ଦିନ ନିୟମିତ ସ୍କୁଲରେ ଆସିବା ପାଇଁ ସେମାନେ ବ୍ୟସ୍ତ ହେବେ, ଯେ ସ୍କୁଲରେ ବହୁତ କିଛି ଅଛି ଯାହାକି ଆମ ଘରେ ନାହିଁ, ସେଥିପାଇଁ ପିଲାମାନଙ୍କର ବହୁତ ଆଗ୍ରହ ବଢ଼ିଯିବ। ଆଉ ବର୍ତ୍ତମାନ ଏଇଟା ବି ଆମେ ଫଲୋ କଲୁ, ଯେଉଁ ପିଲାମାନେ ଆଜିକାଲି ଏ TLM ପାଇଁ ପିଲାମାନେ ଆଗ୍ରହ କରିକିରି ନିୟମିତ ସ୍କୁଲରେ ଆସୁଛନ୍ତି, ଆଗର ଯେତିକି ବନ୍ଦ ଥିଲା ପିଲା ଆସୁନଥିଲେ, ବର୍ତ୍ତମାନ ପିଲାର ସଂଖ୍ୟା ବଢ଼ିଯାଇଛି, ପିଲା ମନଇଚ୍ଛା ପଳାଇ ଆସୁଛନ୍ତି ସ୍କୁଲରେ, ଆମେ ଆସିବା ପୂର୍ବରୁ ଅଧଘଣ୍ଟା ଘଣ୍ଟେ ପୂର୍ବରୁ ପିଲା ପଳାଇ ଆସୁଛନ୍ତି, ଏ ଖେଳନା ଗୁଡ଼ାକ ତାଙ୍କର ଦେଖିବା ପାଇଁ, ତାକୁ ବୁଝିବା ପାଇଁ, ସେ ନିଜେ ତିଆରି କରିବା ପାଇଁ ସେମାନେ ବେଶୀ ବ୍ୟସ୍ତ ରହୁଛନ୍ତି, ଯାହାକି ପିଲାଙ୍କର ପାଠ ପ୍ରତି ଆଗ୍ରହ ବହୁତ ବଢ଼ିଯାଇଛି। ସାର୍, ପିଲାମାନେ ବହୁତ ଇଣ୍ଟରେଷ୍ଟେଡ୍ ହେଇଛନ୍ତି ଯେତେବେଳେ TLM ମେଟେରିଆଲ୍ ଡେଭଲପ୍ ହେଲା ପରେ ତାଙ୍କୁ ସେ ଏ ମାଧ୍ୟମରେ ପାଠ ପଢ଼େଇଲା ବେଳେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଥ୍ୟାଙ୍କ ୟୁ ସୋ ମଚ୍। ଥ୍ୟାଙ୍କ ୟୁ ମା। ଏଇଟା କ'ଣ So let's talk with the students. Hello mama, tuma na kono Sagarika Cholan. Sagarika Cholan. Okay, acha eta tumi kon dharcho eta eta kon kua jae ku eta jamitiko chitra eta kono jamitiko chitra ku ha kon kara jaitre eta sob bodhokar tri
त्रिभुज वृत्त आउ त्रिभुज वृत्त आ समघन आयत घन सब आम देखिक आम जापर ओके तुम्हें सब जानपर एथे कौन कौन सब अच्छी त्रिभुज कौटा ओके गुड आ सर्कल गोल ओके ओके थैंक यू सो मच पापा व्हाट्स योर नेम माय नेम इज अभिषेक प्रधान ओके नाइस मीटिंग यू टेल मी अच्छा इसो जिनसो इसो डिफरेंट एटा कोच रहै छी बाबा इटा रहै छी माटी रहै छी अच्छा तो ए जो माटी रहै छी एटा सब एटा सब तमे माने निजे करछ ना के करछंती सर मैंने अच्छा कमी लगुच देखा तुम कौन लगुच मत कह आषय तुम कि कह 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 चाह अच्छा देख कब अच्छी देख कह मत हरिण घोड़ा अच्छा अच्छा थैंक यू सो मच हेलो मामा गुड मॉर्निंग अच्छा ये जो मटेरियल तो तुम्हें धरच ये कौन कहपर हाँ एक लिटर ओके एक लिटर तो तुम्हें यहाँ एक लिटर टा कौन मापि पार एम मापि नहीं कि ये कौन मापि हम पा तेल मापि हम आपि हम आ क्षीर मापि हम मिल्क मिल्क मापि हम हाँ वेरी गुड व्हाट्स योर नेम व्हाट्स योर नेम तुम ना कौन जोस्ना पुनेम जोसे कह थैंक यू हेलो मामा व्हाट्स योर नेम अच्छा मामा ये जो स्टडी मटेरियल ये जो टीएल मटेरियल गुड़ा ये अच्छी है ये कौन कहपर हेलो बेटा गुड मॉर्निंग सर अच्छा व्हाट्स योर नेम देवी प्रसाद नाइनो देवी प्रसाद ओके नाइस मीटिंग यू अच्छा तुम जो टीएल मटेरियल तो धरीच आर विषय किसी कहपर कौन एटा सो ये सब नंबर्स ना हाँ तुम सब नंबर्स गुड़ा चिन्ही पार अच्छा तो यहाँ नॉर्मली सार मैंने पढ़ाऊँ नंबर्स पढ़ाऊँ ना ना तुमको यहाँ जो धरिकी पढ़े ये बेस भल लगे ना क्लास नॉर्मली नंबर पढ़े से भल लगे आ सागर भल लगे बेस आगक जो अगर किसी भी पढ़ा हुए एमती जिन देखिक पढ़े तुमको आरोप भल लगे ओके थैंक यू वेलकम सर हेलो मामा गुड मॉर्निंग व्हाट्स योर नेम माय नेम इज रमा मेधा ओके अच्छा ए जो टीएलएम मटेरियल तुम धरिछ एटा कोन मते के कहि परबो ता बिषय रे कोन एटा एटा कोन जानिछ ओके कह आउ कौन कह ओके अच्छा तो तुम्हें नंबर्स तो नंबर्स तुमको पढ़िया को मजा लगे अच्छा एमती नॉर्मली नंबर पढ़ाऊला क्लास पढ़ाऊला ना यहाँ आगु नंबर पढ़ाऊँ ना ना से बेस मजेदार ना यहाँ बेस मजेदार यहाँ बेस मजा लगला अच्छा कहीं मजा लगला
ଚିତ୍ର ଓ ଚିତ୍ର ଅଛି ନାଇଁ କି ଆଉ ଚିତ୍ରରେ ପାଠ ପଢ଼େଇଲେ ତୁମକୁ ଆହୁରି ମଜା ଲାଗୁଛି ତ ସେଥିରେ ତୁମକୁ ତୁମେ ଶିଖିବାକୁ ବହୁତ ଖୁସି ଲାଗୁଛି ଓକେ ଥ୍ୟାଙ୍କ ୟୁ ସୋ ମଚ୍ हेलो बेटा गुड मॉर्निंग टू यू गुड मॉर्निंग सर व्हाट्स योर नेम माय नेम इज अमित स्वाई अमित स्वाई ओके टेल मी ए जो जिंसाटा तुम धरछो ए जो टीएलएम मटेरियल टा हैला टीएलएम मटेरियल माने कोन छ टीचिंग लर्निंग ओ वेरी गुड अच्छा एटा कोन मते के कहबो सर एटा हैला टोका पैसा रो चित्र अच्छा ବଜାର ଗଲା ବେଳେ ବଜାରରେ କ'ଣ କିଣିଲା ବେଳେ ଟଙ୍କା ପଇସା ଆମକୁ ଆବଶ୍ୟକ ହୁଏ ଓ ଚିତ୍ରରେ ଟଙ୍କା ପଇସାକୁ ଆମେ ଦେଖିକିନା ସବୁ କରିପାରୁ ଓକେ ତ ତମେ ଏଇ ଚିତ୍ର ପାଇଲା ପରେ ଟଙ୍କା ପଇସାକୁ ଚିହ୍ନିବାରେ ତମକୁ ବେନିଫିଟ୍ ହେଉଛି ତମକୁ ଯେତେବେଳେ ଚିତ୍ର ଦେଇକିରି ଟଙ୍କା ପଇସାକୁ ଚିହ୍ନା ହେଲା ହେଲା ଆଉ ଟଙ୍କା ପଇସାକୁ ତମେ ଚିହ୍ନିବାକୁ ବେଶୀ ମଜା ଲାଗୁଛି ନା ନର୍ମାଲି ଟଙ୍କା ପଇସା ଯେମିତି ଆଗରୁ ସାର୍ମାନେ ନର୍ମାଲି ତ ଟଙ୍କା ପଇସାରେ କହୁଥିବେ ନା ଏଇଟା ଏତିକି ଟଙ୍କା ସେଇଟା ସେତିକି ଟଙ୍କା ସେଇଟା ନା ଏ ଚିତ୍ର ଦେଖେଇକିରି ସାର୍ମାନେ ତମକୁ ଟଙ୍କା ପଇସା ଚିହ୍ନିଲା ବେଳେ ତମକୁ ବେଶୀ ମଜା ଲାଗୁଛି ନା ନାଇଁ ଆଗରୁ ଏମିତି ନର୍ମାଲି କହିଲେ ବେଶୀ ମଜା ଲାଗୁଛି ଚିତ୍ର ଦେଖିଲା ପରେ ଆହୁରି ମଜା ଲାଗୁଛି ନାଇଁ ଓକେ ଟଙ୍କା ପଇସା ଚିହ୍ନିବା ଛଡ଼ା ତମେ ଚିତ୍ରରେ ଆଉ କ'ଣ କ'ଣ ଶିଖିଲ ମଜା ଲାଗିଲା ନା ନାଇଁ ଓକେ ଥ୍ୟାଙ୍କ ୟୁ ଆଜ୍ଞା ମ୍ୟାଡ଼ାମ ନମସ୍କାର ଆପଣ ସ୍କୁଲକୁ ଆସିଛି ମୁଁ ଏଇ ଯେଉଁ ଟିଚିଂ ମେଟେରିଆଲର ଗୋଟେ ପର୍ବ ଯେଉଁଟା ଏଇଟାକୁ କଭର କରିବା ପାଇଁ ଆଉ ପିଲାମାନଙ୍କର ବହୁତ କ୍ରିଏଟିଭିଟି ଦେଖି ବହୁତ ଖୁସି ଲାଗିଲା ମ୍ୟାମ୍ ଆପଣଙ୍କ ଇଣ୍ଟ୍ରୋଡକ୍ସନ ମ୍ୟାମ୍ ମୁଁ ବ୍ଲାକ୍ କଲୋନୀ ସ୍କୁଲର ଶିକ୍ଷୟତ୍ରୀ ସ୍ମୃତି ରେହା ଦାସ ଆମ ବ୍ଲକ୍ କଲୋନୀ ସ୍କୁଲ କାଲିମେଳା ମାଲକାନଗିରି ଭଳି ଏକ ଉପାନ୍ତ ଜିଲ୍ଲାର ଗୋଟେ ଗୌରବମୟ ବିଦ୍ୟାଳୟ ଆଜି ଆପଣ ଏଠିକି ଆସି ଯାହା ହଉ ଆମକୁ ଆମର ଯେଉଁ ପରିଚୟ ଅଛି ତାକୁ ଆଉ ଟିକେ ଆଗେଇ ନେଲେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମ ପିଲାମାନେ ଯେଉଁ ସାଧନ ସାମଗ୍ରୀ ଶିକ୍ଷକ ଶିକ୍ଷୟତ୍ରୀଙ୍କ ସହାୟତାରେ ଆଉ ଯେଉଁ ଆମର ଡିଆଇଟି ଚିତ୍ରକଣ୍ଡା ଆନୁକୂଲ୍ୟରେ ଯେଉଁ ଅନୁଷ୍ଠିତ ହେଇଛି କର୍ମଶାଳାଟି ସେଥିରେ ସବୁ ପ୍ରସ୍ତୁତ କରିଛନ୍ତି ସବୁବେଳେ ଆଜ୍ଞା ଆଉ ଏଇ ଯେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଗୁଡ଼ା ଆପ୍ଲାଏ କଲାବେଳକୁ ପିଲା ପିଲାଙ୍କର ଇଣ୍ଟରେଷ୍ଟ କେମିତି ଆପଣ ଆପଣ ଅବଜରଭେସନ୍ ଅନୁସାରେ ପିଲା କେମିତି ଇଣ୍ଟରେଷ୍ଟ ନେଉଛନ୍ତି ସେଇଟା ହଁ ଏହା ବିଷୟ ଭିତ୍ତିକ ହୋଇଥିବାରୁ ଆଉ ପ୍ରସଙ୍ଗ ଭିତ୍ତିକ ହୋଇଥିବାରୁ ପିଲାଙ୍କୁ ସହାୟକ ହେଉଛି ଯେହେତୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଅଛନ୍ତି ସେମାନଙ୍କୁ ବହୁତ ସହାୟକ ତେଣୁ ଆଗାମୀ ଦିନରେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଯେଉଁ ଅଛି ସେଇଟା ତାହା ମାଧ୍ୟମରେ ହିଁ ଭବିଷ୍ୟତରେ ପିଲାଙ୍କୁ ଶିକ୍ଷା ଦିଆଯିବ ତାଲିମ ଦିଆଯିବ ଆଜ୍ଞା ଆଗରୁ ହେଉଛି ବହୁତ ପୁରା କାଳରୁ ବି ଥିଲା ଆଜ୍ଞା ଆଜ୍ଞା ତେଣୁ ଏଇଟା ଏଇଠି ଆଉ ଟିକେ ଡେଭଲପମେଣ୍ଟ ଆଉ ଟିକେ ଡେଭଲପ୍ କରାହେଇଛି କାଲିମେଳାରେ ମୁଁ ଦେଖିଲି ଏଇଠିକାର ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ ଗୋଟେ ଭିନ୍ନ ଏତେ ଡେଭଲପମେଣ୍ଟ କରାହେଇଛି ଏତେ କ୍ରିଏଟିଭ ୟୁଜ୍ କ୍ରିଏଟିଭିଟି ୟୁଜ୍ କରି ଜିନିଷ କରାହେଇଛି ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୂଲ୍ୟ ଆଉ ବିନା ମୂଲ୍ୟ ସାମଗ୍ରୀରେ ପ୍ରସ୍ତୁତ ହୋଇଛି ଆଜ୍ଞା ଆଜ୍ଞା ସେଥିପାଇଁ ଆକର୍ଷଣ କରୁଛି ସମସ୍ତଙ୍କ ଦୃଷ୍ଟି ଆଜ୍ଞା ଆଜ୍ଞା ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାଡ଼ାମ୍